କାମ କରାଇଲେ ହେଲେ ଦେଲେନି ପାଉଣା, ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। କାମ କରାଇ ଠକି ଦେଲେ, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ମାଟି କାମ କରିଥିଲେ ଶ୍ରମିକ, ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ବି ପାରିଶ୍ରମିକ ମିଳୁନାହିଁ। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳରୁ। ବଡ଼ ଗୁର୍ଜିଭଟା ଗାଁର 50 ଜଣ ଶ୍ରମିକ ରାମ ମନ୍ଦିରରୁ ମହୁଲ ସୁଖା ଟାଙ୍ଗର ରାସ୍ତା ଉପରେ 24 ଦିନ ମାଟି କାମ କରିଥିଲେ। ନିୟମ ଅନୁସାରେ 15 ଦିନ ମଧ୍ୟରେ ଶ୍ରମିକଙ୍କୁ ପାଉଣା ଦେବା ବ୍ୟବସ୍ଥା ରହିଛି, ହେଲେ କାମ କରି ମାସେ ହେଲା ପାଉଣା ମିଳିନାହିଁ। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସରକାରୀ ବାବୁଙ୍କୁ ଗୁହାରି ପରେ ବି ଆଜି ମିଳିବ କାଲି ମିଳିବ କହି ଦିନ ଗଡ଼ାଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ଆମେ ଗନୁ ଦିନେ ଖପରା ଖୁଲିକି ଯେ ବିଡ଼ୁ ଆଜ୍ଞା ବୋଇଲେ ଗାଁ ସାଥି ଗୋଟେ ବଦଲ ବୋଲି, ସରପଞ୍ଚ ବି କହିଲା ବଦଲେ ଦୁ ବୋଇଲା, ସେଟା କା କାଣା କଲେ ସେ ଜାଗାରେ ମୁଇଁ ନିତି ନୀଳମଣି ନିକେ ଦିନେ ଯେ ଦିନେ ଯେ ନୀଳମଣି ବୋଇଲା ଇମାନେ ମ୍ୟାଟ ବୋହୁଛନ୍ ଯେ ନୀଳମଣି ଯେନ୍ଟା ଜେରା ଯେନ୍ଟା ଅଛେ ସେ ବୋଇଲା ତମର ଖାତା ମନକୁ ତମେ ମ୍ୟାଟ ବୁଝିଛ ନିଜେ ଆର ତମରଟା ଆବସେଣ୍ଟ କରାହେଇଛେ ବୋଇଲା, ଆବସେଣ୍ଟ ତମର ହାଜିରି ନେଲ ବୋଇଲା। ମ୍ୟାଟ କାମ ଆଜ୍ଞା ଆମେ ପହିଲା 12 ଦିନ ଗୋଟେ ଡିମାଣ୍ଡ ଲଗାହେଲା, ସେ ଡିମାଣ୍ଡରେ ପଇସା ପାଇମୁ ବୋଲି ଆଶା କରିଥିନୁ, ପଇସା ନେଇ ମିଳିଲା। ସାଙ୍ଗେ ସାଙ୍ଗେ 2 ନମ୍ବର ଡିମାଣ୍ଡ ଲଗାଲେ ପଇସା ମିଳିବା ବୋଇଲେ ସେ ଡିମାଣ୍ଡରେ ବି ତ ପଇସା ନେଇ ମିଳିଲା। ବିଡ଼ିଓ ପାଖକୁ ଗଲୁ ଆଜ୍ଞା ଆମେ ଯେ ବିଡ଼ିଓ ଆଜ୍ଞା ବୋଇଲେ ହଁ ବାବୁ ପଇସା ପଡ଼ବା ହଦର୍ଜନ ହ କହିଲେ। ତାପରେ ଆମେ ଦେଖିଲୁ 2-4 ଦିନ ପଇସାର କିଛି ଇଟା ନି ହେଲା। ତାପରେ ଆମେ ଆଉ କେନ୍ତା କରିବୁ ବୋଇଲୁ, ଫେର୍ ସମକୁ କହିଲୁ ଗାଁ ସାଥି ଜିଆରେ ସବକୁ ଆଉ ଥରେ ଥରେ କହିଲୁ, ସେମାନେ ବୋଇଲେ ପଇସା ତ ବାବୁ ଆସିନି ଏନର୍ଜିଏସ୍ ଆକାଉଣ୍ଟରେ ନାହିଁ, ପଇସା ପଡ଼ବ ବୋଇଲେ ସେମାନେ। ରାଜ୍ୟ ସରକାର ଶ୍ରମିକଙ୍କୁ ନିଜ ନିଜ ଅଞ୍ଚଳରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ 300 ଦିନ ମାଟି କାମ ଯୋଗାଇ ଦେବାକୁ ଯୋଜନା କରିଛନ୍ତି, ହେଲେ କାମ କରିସାରି ଦୀର୍ଘ ଦିନ ପର୍ଯ୍ୟନ୍ତ ନିଜର ପାରିଶ୍ରମିକ ପାଉନଥିବାରୁ ଶ୍ରମିକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେପଟେ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ସେ ମନା କରିଦେଇଥିଲେ। ଆର ପରୁ 2018-19-20ର ଘୋଲି ମୁଇଁ କଲୋନୀ ଘର କିମ୍ବା ଇଥିନ କୌଣସି ଏନର୍ଜିଏସ୍ ମୋର ନି ପଡ଼ବାର୍, ଏନ୍ତା ଚଲୁଛୁଁ ଆଜ୍ଞା, ଏନ୍ତା ଦୁଃଖ ସୁଖରେ ଚଲୁଛୁଁ ନି ପାଇଲେ ଆଜ୍ଞା କାଣା କରମୁ ଆଜ୍ଞା। ଆମର ସରକାର ସମସ୍ତଙ୍କୁ ତ ଯେତେ ରିପୋର୍ଟ ଦେଇଛୁଁ ଆଉ କାହାକେ କରମୁ, ବ୍ଲକର ଗୋଷ୍ଠୀ ଉନ୍ନୟନକୁ ଯାହା କହିଛୁ କହିଛୁଁ ଆର କାହାକେ କହିମୁ ଆଜ୍ଞା। ହେଲେ ଆମେ 24 ଦିନ କାମ କରୁଛୁଁ, ଆମକେ ଏତେ ଦିନ ତ ଆମକେ କିଛି ନି ମିଲବାର୍ ଦେଲି, ହେଲେ କେନ୍ ହିସାବେ ଚଲମୁ ଆଜ୍ଞା। ଯଦି ବିଡ଼ିଓକେ ବି ସେଦିନ ଅଭିଯୋଗ କନୁ ଆଜ୍ଞା, ଯେ ବିଡ଼ିଓ ବି ବୋଇଲେ ଠିକ୍ ଅଛେ ଦେଖମା ବୋଇଲେ, ଆର୍ ସେଦିନ ତ କିଛି ନି କର୍ବାର୍, ସେଦିନ ତ ପଇସା ନି ପଡ଼୍ବାର୍ ଦେଲି, ସେଥିର୍ଲାଗି ଆମେ ଉପର ତକ ଯିମୁ, କଲେକ୍ଟର୍କେ ବି ଆମେ କମ୍ପ୍ଲେନ୍ ଦେମୁ ଆଜ୍ଞା। କାଁ କର୍ମୁ ଆଜ୍ଞା, ଏନ୍ତା ବହୁତ ଦୁଃଖ କରିକରି ଚଲ୍ମୁ ବୋଲୁଥିନୁ, ଫେର୍ ବି ଇଟା ନି ପଡ଼୍ବାର୍, ତୁ ପଡ଼ିକରି ବସିଛୁ ଦେ ଯିମୁ ବୋଲି ଭାବୁଛୁ। କାମ କରାଇ ପ୍ରଶାସନ ଦେଉନି ପାଉଣା, ଏମିତିରେ ଦୁର୍ଦ୍ଦିନରେ ଦିନ କାଟୁଥିବା ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ସଜବାଜ ହେଲେଣି। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଖପ୍ରାଖୋଲ ବ୍ଲକର ବଡ଼ ଗୁର୍ଜିଭଟା ଗ୍ରାମର ଶ୍ରମିକମାନେ କାମ କରିଥିଲେ ସୁଦ୍ଧା ତାଙ୍କର ପାଉଣା ପାଇନାହାନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଦେଖା କରିଦେଲେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି। ପାଟନାଗଡ଼ରୁ ରସିଫ ସରାଫ, ଅର୍ଗସ ନ୍ୟୁଜ।